ସେଇଟା ହିଁ ମେନ୍ ଗୋଲ୍ ଥିଲା ଯେତେବେଳେ ମୁଁ ଜବ୍ ଛାଡ଼ିଥିଲି ଆଇ ୱାଣ୍ଟେଡ୍ ଟୁ ଗେଟ୍ ଇନ୍ ଟୁ ଆଇଏଏସ୍ ତ ଓଏଏସ୍ ମୁଁ ଦେଲି ତ ହେଇଗଲା ତ ଆଇ ଥିଙ୍କ ମାନେ ଲାଗୁଛି କି ଯଦି ରାଙ୍କ୍ 1 ଆସିଛି ଭଲ ପ୍ରିପାରେସନ୍ ଅଛି ତ ଆଇ ୱିଲ୍ ଗେଟ୍ ଇନ୍ ଟୁ ଆଇଏଏସ୍ ତ ଓଏଏସ୍ର ରେଜଲ୍ଟ ବାହାରିଛି ଏବଂ ମୋ ପାଖରେ ରାଙ୍କ୍ 1ରେ ଥିବା ସ୍ୱତେଶ୍ରୀ ମହାପାତ୍ର ଅଛନ୍ତି ତାଙ୍କ ସହିତ କଥା ହେବା ମ୍ୟାଡ଼ାମ୍ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ସ କେମିତି ଏକ୍ସପେକ୍ଟ କରିଥିଲେ ରାଙ୍କ୍ 1ରେ ଆସିବେ ନା ଏକ୍ସପେକ୍ଟ କରୁନଥିଲି ରାଙ୍କ୍ 1 ମୁଁ ଚାହୁଁଥିଲି କି 100 ଭିତରେ ରାଙ୍କ୍ ଆସିଯାଉ ଯାହାକି ମୋତେ ଓଏଏସ୍ ମିଳିଯାଉ ବାକି ରାଙ୍କ୍ 1 ଇଜ୍ ଏ ବିଗ୍ ସରପ୍ରାଇଜ୍ ଯେତେବେଳେ ଆସିଲା ଆପଣ କେଉଁଠି ଥିଲେ ମୁଁ ଆସୁଥିଲି ଆକ୍ଚୁଆଲି ଭୁବନେଶ୍ୱରକୁ କାଲି ଗୋଟେ ଫଙ୍କସନ୍ ଅଛି ତ ବାଟରେ ହିଁ ମୋତେ ଜଣାପଡ଼ିଲା କୋଚିଂ ଇନଷ୍ଟିଚ୍ୟୁଟ୍ରୁ ସେମାନେ ଫୋନ୍ କରିଥିଲେ ମୋତେ କହିଲେ କଂଗ୍ରାଚୁଲେସନ୍ ମୁଁ ଆଗେ ପଚାରିଲି କ'ଣ ରାଙ୍କ୍ ଅଛି କହିଲେ ରାଙ୍କ୍ 1 ଆଇ ଥିଙ୍କ୍ ଆଇ ୱାଜ୍ ହାପି ବସ୍ରେ ଯେତେବେଳେ ଆମେ ଆସନ୍ତି ଅନ୍ୟ କିଛି ମାଇଣ୍ଡରେ ଚାଲିଥାଏ ହଠାତ୍ ଯେତେବେଳେ ଆପଣ ଗୋଟେ ଏମିତି ଅନଏକ୍ସପେକ୍ଟେଡ୍ ଜିନିଷ ଶୁଣନ୍ତି ଆପଣଙ୍କୁ ଟିକିଏ ସକ୍ ଲାଗେ ଆପଣଙ୍କୁ କ'ଣ ଲାଗିଥିଲା ମାଆ ସାଙ୍ଗରେ ଆସୁଥିଲେ ହଁ ହଁ ମାଆ ଆଉ ଭାଇ ଆସୁଥିଲେ ମୁଁ ଜାଣିଥିଲି କି ରେଜଲ୍ଟ ବାହାରୁଛି କାହିଁକିନା ଗ୍ରୁପ୍ରେ ବହୁତ ସାରା ଡିସ୍କସନ୍ ଚାଲିଥିଲା କି ରେଜଲ୍ଟ ବାହାରିବ ବଟ୍ ମୁଁ ଫୋନ୍ ବନ୍ଦ କରିଦେଇଥିଲି କି ମୋତେ କିଏ କଲ୍ କଲେ ମୁଁ ଜାଣିବି କି ମୋର ଭଲ ହେଇଛି ତ ମୁଁ ଫୋନ୍ ବନ୍ଦ କରିଦେଇଥିଲି ମୁଁ ଦେଖିନଥିଲି ରେଜଲ୍ଟ ତ ଏମାନେ କଲ୍ କଲେ ତ ମୋତେ ରିଏଲାଇଜ୍ ହେଲା ଆଚ୍ଛା ରାଙ୍କ୍ 1 ଆସିଛି ଆଉ ଭଲ ହିଁ ଫିଲ୍ ହେଲା ଖୁସି ହେଲି ସମସ୍ତଙ୍କୁ ଜଣାଇଲି ମ୍ୟାମ୍ ଝିଅଙ୍କର ଯେତେବେଳେ ସକ୍ସେସ୍ଟା ହୁଏ ମାଆଙ୍କ ଆଖିରେ ଲୁହ ପଳାଇ ଆସେ ଆପଣ ଯେତେବେଳେ ଶୁଣିଲେ ରାଙ୍କ୍ 1ରେ ଶ୍ୱେତା ଆସିଛନ୍ତି ଆପଣ କେମିତି ନିଶ୍ଚିତ ଆମେ ଜାଣିଥିଲୁ ସେ ପାଇବ ପାଇବ ଯେଉଁ 100 ଭିତରେ ବି ରାଙ୍କ୍ରେ ଆସିପାରେ ତଥାପି ଡାଉଟ୍ ଥିଲା ଆଉ ସବୁ ଶ୍ରେୟ ତ ସିଏ ତାକୁ ହିଁ ଦିଆଯିବ ଯେ କି ତାର ପରିଶ୍ରମର ଫଳ ସିଏ ପାଇଛି ସମସ୍ତଙ୍କ ଆଶୀର୍ବାଦ ତା ଉପରେ ହିଁ ଥିଲା ବାପା ମାଆ ତା ଛଡ଼ା ବନ୍ଧୁବାନ୍ଧବ ସମସ୍ତେ ତା'ର ମାଉସା ମାଉସୀ ମାମୁଁ ମାଇଁ ସମସ୍ତେ ଅପେକ୍ଷା କରିଥିଲେ ସମସ୍ତେ ବି ମୁଁ ବି ଟିଚର୍ ଅଛି ମୋର ସ୍କୁଲ୍ ଟିଚର୍ମାନେ ଫୋନ୍ କରୁଛନ୍ତି ରେଜଲ୍ଟ ବାହାରିଲା କ'ଣ ହେଲା ଝିଅର ମୁଁ ବ୍ୟସ୍ତ ହୁଏନି ଏବେ ମେସେଜ୍ ଦେଇଦେଉ ସବୁ ଶୁଣିକି ସମସ୍ତେ ବହୁତ କଂଗ୍ରାଚୁଲେସନ୍ ଜଣାଇସାରିଲେଣି ତାକୁ ଆଉ ବସ୍ରେ ଆସୁଥିଲୁ ହଠାତ୍ ମେସେଜ୍ ଯେଉଁ ପାଇଲା ପରେ ବହୁତ ଖୁସି ଆମେ ଭଦ୍ରକରେ ବି ତ ଘର ଭଦ୍ରକରେ ତାର ବାବାକୁ ସେଠି ବି ସମସ୍ତେ ଘେରି ଯାଇଛନ୍ତି ମାନେ ପ୍ରାୟତଃ ଠାକୁରଙ୍କ ପାଖରେ ଟିକେ ମାନସିକ ରଖନ୍ତି ନିଶ୍ଚୟ ନିଶ୍ଚୟ ଆମେ ମନେ ମନେ ଠାକୁରଙ୍କୁ ସମସ୍ତେ ତା ବାବା ବି ସବୁବେଳେ ଆମେ ଠାକୁର ରଖୁଥିଲୁ କେମିତି ସେ ପାଇଯାଉ ଏତେ ପରିଶ୍ରମ କରିଛି ତେଣୁ କେମିତି ଏଇଥର ହିଁ ସକ୍ସେସ୍ ହେଇଯାଉ ତାର ଫାଷ୍ଟ ବି ଫାଷ୍ଟ ଏଥର ତ ଆପିୟରିଂ ଦେଇଛି ଦେଇକି ତାର ଆଜ୍ଞା ମ୍ୟାଡ଼ାମ୍ ଆମେ ଶୁଣିଲୁ କି ଆପଣ ଜବ୍ ଛାଡ଼ିକି ଏହା ପାଇଁ ପ୍ରିପେୟାର ହେଉଥିଲେ କ'ଣ ଜବ୍ କରୁଥିଲେ ମୁଁ ଇଞ୍ଜିନିୟରିଂ ବ୍ୟାକ୍ଗ୍ରାଉଣ୍ଡ ମୋର ଅଛି ତ ମୁଁ ଟେକ୍ନିକାଲ୍ ବ୍ୟାକ୍ଗ୍ରାଉଣ୍ଡ ଆଇଟିରେ ହିଁ ଜବ୍ କରୁଥିଲି ତ ପ୍ରାଇଭେଟ୍ ସେକ୍ଟରରେ ତ ସେଇଟା ଛାଡ଼ିକି କାହିଁକି ଜବ୍ ଛାଡ଼ିକି ପୁଣି ଏଇଟା ଆପ୍ଲାଏ କଲେ ପ୍ରାଇଭେଟ୍ ସେକ୍ଟରରେ ଆଇ ରିଏଲାଇଜ୍ କି ଜବ୍ ସାଟିସ୍ଫାକ୍ସନ୍ ଏତେ ନାହିଁ ମୋତେ କମ୍ପାନୀ ପାଇଁ ଗୋଟେ କାମ କରୁଛି ଦ୍ୟାଟ୍ ଆଇ ୱାଜ୍ ନଟ୍ ହାପି ୱିଥ୍ ତ ସେତେବେଳେ ଆଇ ଡିସାଇଡ୍ କି ସୋସାଇଟି ପାଇଁ କିଛି ଇଫ୍ ଆଇ କ୍ୟାନ୍ କଣ୍ଟ୍ରିବ୍ୟୁଟ୍ ସମଥିଂ ଦ୍ୟାଟ୍ ଆଇ ୱିଲ୍ ବି ବେଟର୍ ସେ କମେଇବାର ଗୋଟେ ଲତ୍ ଲାଗିଗଲେ ଆମକୁ ଆଉ ପାଠ ପଢ଼ିବାକୁ ଇଚ୍ଛା ହୁଏନି ଆପଣ କେମିତି ନିଜକୁ ମୋଟିଭେଟ୍ ଆଇ ଥିଙ୍କ୍ ଗୋଟେ ପଏଣ୍ଟ ପରେ ପଇସା ଏତେ ମ୍ୟାଟର୍ କରେନି ଆଇ ଥିଙ୍କ୍ ୱାନ୍ସ ୟୋର୍ ନିଡ୍ସ ଆର୍ ଫୁଲଫିଲ୍ଡ ଆଉ ଏତେ ପଇସା ମ୍ୟାଟର୍ କରେନି ଆଇ ଥିଙ୍କ୍ ଆଇ ୱାଜ୍ ଫାଇନାନ୍ସିଆଲି ଷ୍ଟେବଲ୍ ମୋର ସିବ୍ଲିଙ୍ଗସ୍ ଅଛନ୍ତି ଅଲରେଡ଼ି ଦେ ଆର୍ ଫାଇନାନ୍ସିଆଲି ଏମ୍ପାୱାର୍ଡ ତ ପେରେଣ୍ଟସ୍ଙ୍କଠୁ ଏତେ କିଛି ପ୍ରୋବ୍ଲେମ୍ ନଥିଲା ତ ଆଇ ଥିଙ୍କ୍ କ୍ୱାଲିଟି ଓଭର୍ ମନି ଆଇ ଥିଙ୍କ୍ ଆଇ ଚୋଜ୍ ଦ୍ୟାଟ୍ ସୋ ଆଇ ଦ୍ୟାଟ୍ ଇଜ୍ ୱାଇ ଆଇ ଚୋଜ୍ ସିଭିଲ୍ ସର୍ଭିସେସ୍ ଯେତେବେଳେ ଜବ୍ ଛାଡ଼ିଲେ ଆପଣ କିଛି ରିଗ୍ରେଟ୍ ଫିଲ୍ ହେଉନଥିଲା ନା ନା ମୁଁ ଅଲମୋଷ୍ଟ 1 ଇୟର୍ ନେଇଥିଲି ଟୁ ଡିସାଇଡ୍ କି ମୋତେ ଛାଡ଼ିବାର ଅଛି କି ନାହିଁ ଆଇ ଥିଙ୍କ୍ ୱାନ୍ସ ଆଇ ଟୁକ୍ ଦ୍ୟାଟ୍ ଡିସିସନ୍ ତ କିଛି ବି ରିଗ୍ରେଟ୍ ନଥିଲା ନର୍ମାଲ୍ ଗାଡ଼ିରୁ ସିଧା ନାଲିବତୀ କେମିତି ଫିଲ୍ ଆଇ ଥିଙ୍କ୍ ନାଲିବତୀ ଆଉ ନାହିଁ ଖାଲି ଗାଡ଼ି ଥିବ ଖୁସି ଏକ୍ସପେକ୍ଟ କରୁଥିଲି ସେଇଥିପାଇଁ ଏତେ ପରିଶ୍ରମ କରିଥିଲି ତ ଭଲ ହିଁ ଫିଲ୍ କେତେ ଘଣ୍ଟା ମ୍ୟାଡ଼ାମ୍ ପଢ଼ୁଥିଲେ ଆପଣ ମୁଁ ଟ୍ରାଏ କରେ କି 7-8 hours ମୁଁ ପଢ଼େ ତ ମୁଁ 8 hours ପ୍ରପର୍ ସ୍ଲିପ୍ ମୁଁ ନେଉଥିଲି ତାପରେ 8 hours ପାଠପଢ଼ା ବାକି 8 hours ଯା ବି ବାକି କାମ ତ ସେଇଟା ମୋର ଡେଲି ରୁଟିନ୍ ଥିଲା ପ୍ରାୟ ଲୋକ ପ୍ରାୟ ଛୁଆ ମାଇଣ୍ଡ ଟିକେ ଫ୍ରେଶ୍ ରଖିବା ପାଇଁ ମୋବାଇଲ୍ ଚଲାଇ ଦିଅନ୍ତି ଆପଣ କ'ଣ କରନ୍ତି ହଁ ହଁ ମୁଁ ମୋବାଇଲ୍ ଚଲାଏ ବଟ୍ ଯେତେବେଳେ ପଢ଼େ ସେତେବେଳେ ଫୋକସ୍ ଥାଏ କି ପଢ଼ାରେ ନଟ୍ ଗେଟ୍ ଡିଷ୍ଟ୍ରାକ୍ଟେଡ୍ ବାଇ ମୋବାଇଲ୍ ବଟ୍ ବାକି ମୋ ପାଖରେ ଆହୁରି 8 hours ରହିଲାଣି ତ ଆଇ କ୍ୟାନ୍ ଡୁ ହ୍ୱାଟ୍ ଏଭର୍ ଆଇ ୱାଣ୍ଟ 2022ର ରେଜଲ୍ଟ ଏବେ ବାହାରିଲା ମାଇଣ୍ଡରେ କିଛି ଫ୍ଲକ୍ଚୁଏଟ୍ ହେଉନଥିଲା କି ରେଜଲ୍ଟ କ'ଣ ଆସିବ ଡର ଲାଗୁଥିଲା ନର୍ଭସ୍ କିଛି ବି ଆସିଥିଲା ଏ 2 ବର୍ଷ ନର୍ଭସ୍ନେସ୍ ଆଇ ଥିଙ୍କ୍ ଯିଏ ବି ଏକ୍ଜାମ୍ ଦେଉଥିବେ ସମସ୍ତଙ୍କୁ ନର୍ଭସ୍ନେସ୍ ଥାଏ ବାକି ରିସ୍କ ଯେହେତୁ ମୁଁ ଜବ୍ ଛାଡ଼ିକି ନେଇଛି ତ ରିସ୍କ ତ ଥିଲା ହିଁ ସେଇ ଆଶଙ୍କା ଭିତରେ ହିଁ ପ୍ରିପାରେସନ୍ ଚାଲିଥିଲା ଆହୁରି ବି ଚାଲିବ ଆଇ ୱାଣ୍ଟ ଟୁ ଗେଟ୍ ଇନ୍ ଟୁ ଆଇଏଏସ୍ ତ ଠିକ୍ ଅଛି କିଛି କଣ୍ଡିସନ୍ସ ମାଇଣ୍ଡରେ ପଳାଇ ଆସେ ଆଇଦର ଏଇଟା ହେବ ନହେଲେ ନାହିଁ ଆପଣ କିଛି ଅପସନ୍ସ ରଖିଥିଲେ
आई थिंक सिंस मोर टेक्निकल बैकग्राउंड थिला मोर ऑलरेडी फ्रेंड्स अच्छा जो मैंने जॉब रे अच्छा मो माइंड थिला कि जदि बिल्कुल भी किसी हेनी आफ्टर 2-3 इयर्स तो आई विल गेट बैक इनटू आईटी अगेन आईटी को पढ़े हाँ अपन सैटिस्फाई ही पड़ता आई थिंक ऑप्शन जो नाथ जहाँ भी थी पाखे से ही सैटिस्फाइड होबार अच्छी हाँ कहीं मो प्रिपेरेशन सेमती करी प्लस मो आईएस भी प्रिपेयर करुच्ची तो मते एक गोटे कॉन्फिडेंस थिला कि मोर प्रिपेरेशन भल अच्छी बाकी रैंक वन दैट इज अ गुड सरप्राइज अच्छा कहा जाए कि लक बहुत मैटर करे सतरे लक मैटर करे कि सब एग्जाम्स आई थिंक बहुत मैटर करे हार्डवर्क जिते मैटर करे आई थिंक 50-50 लक मैटर कर आई थिंक जिते भी रैंक पाई टिल 600 जिते सिलेक्ट होती समस्त आई थिंक इंटेलिजेंस लेवल गोटे सेम बाकी मार्क्स तो जमी चेकिंग हुए पेपर्स गुड़ाक प्रोफेसर्स मैंने चेक करती तो किए चेक कर सब्जेक्टिविटी आ जाए तो ऑब्वियसली तो लक मैटर करे कि पाने जो मैंने प्रिपेयर करूँ कि सजेसन देवा चाहिए प्रिपेरेसन करूँ पाठ पढ़ु आई थिंक लाइफ को स्टप न करूँ सब बेले फोकस एत भी रहा कथ नुहे बाकी एंजॉय योर लाइफ एंड ट्रीट इट एज ए जॉब ऑल्सो लाइक गोटे फिक्स टाइम दिवत से टाइम पूरा फोकस रुंतु बाकी लिव योर लाइफ पेरेंट्स मान को फ्रेंड्स मान को भी टाइम दिवत एंड लिव योर लाइफ सो दैट जदि न हुए बाकी रिग्रेट न हो कि ये सारा टाइम वेस्ट हो गला आई थिंक दैट वुड बी इट मांकर स्वप्न पूरा कर पार्टी आपको फिल होने आज बहुत खुशी अच्छा आई थिंक होगा सीए तो बहुत खुशी थे बाबा सहित एजा मुझे कथनी बट से बहुत खुशी अच्छा ना मुझे डिसीजन नहीं थी सिविल सर्विस तो से किसी एत मानने नथिला कि कर कि न कर मोर डिसीजन थिला दे वर हैप्पी विथ इट एंड एवे सिंस रैंक वन हो गला तो दे आर मोर हैप्पी स्टॉप होवार नहीं आईएएस पई प्रिपेयर सेटा ही मेन गोल थिला जते बेले मु जॉब छाड़ थिली आई वांटेड टू गेट इनटू आईएएस तो ओएस मु देली तो हो गला तो आई थिंक माने लागू छी कि जदि रैंक वन आसी भलो प्रिपरेशन अच्छी तो आई विल गेट इनटू आईएएस तो तो निहत भाव में मो पाखे थे कि श्वेताश्री मैडम जमीक आप शुणुले कि सक्सेस पाठ पढ़ा दरकार हुए और परिश्रम करने पड़े तो निहत भाव में देखिपे से आईएएस प्रिपेयर होती आपंपाई ज्वलत उदाहरण सृष्टि करश्री महापात्र भुवनेश्वर वीडियो जर्नलिस्ट श्वेताश्री माता ओडिशा भास्कर